ହରେ କୃଷ୍ଣ ସାଙ୍ଗମାନେ, ମୁଁ ବିଶ୍ୱଜିତା। ଆଜି ଆମେ କଥା ହେବା ତକିଆ ତଳେ ଏମିତି କେଉଁ କେଉଁ ଜିନିଷ ଗୁଡ଼ିକ ରଖିଦେଲେ ଆମର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ପ୍ରଥମେ ଆମେ କଥା ହେବା ଧନ ଏବଂ ଆର୍ଥିକ ବୃଦ୍ଧି ପାଇଁ ଆମେ କ'ଣ କରିପାରିବା। ଯଦି ଆପଣ ତକିଆ ତଳେ ଗୁଜୁରାତି ରଖିକି ଶୋଉଛନ୍ତି, ତାହା ହେଉଛି ବୁଧ ଏବଂ ଶୁକ୍ରଙ୍କର ପ୍ରତୀକ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଟଙ୍କାର ଆଗମନ ହୁଏ। ଯଦି ଆପଣଙ୍କ ପାଖରେ ଗୋଟେ ରୂପା କଏନ୍ଟେ ଅଛି, ତାକୁ ଯଦି ଆପଣ ପିଲୋ ତଳେ ରଖିକି ଶୋଉଛନ୍ତି, ତାହେଲେ ଆପଣଙ୍କର ମନରେ ସ୍ଥିରତା ଆସିବା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସ୍ଥିରତା ଦେଖାଯିବ। କୌଣସି କାରଣରୁ ଆପଣଙ୍କର ଫାଇନାନ୍ସିଆଲ ବ୍ଲକେଜ୍ ହେଇଯାଇଛି ବା ପଇସା କେଉଁଠି ରହିଯାଇଛି ଷ୍ଟକ୍ ମାର୍କେଟରେ କିମ୍ବା କେଉଁଠୁ ପଇସା ଆସିପାରୁନି, ତାହେଲେ ଆପଣ ତକିଆ ତଳେ ଡାଲଚିନି ଏବଂ ଜାଇଫଳ ରଖିକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଉପକାର ମିଳିବ। ସେକେଣ୍ଡରେ ଆମେ କଥା ହେବା ନିଜର ଭାଗ୍ୟ କିପରି ଉଦୟ ହେବ, ତା ସହିତ ଚାକିରି କିମ୍ବା ନିଜର ୱିଶ୍ କିପରି ଆପଣ ପୂରଣ କରିପାରିବେ। ମୟୂର ଚନ୍ଦ୍ରିକାକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ଯଦି ଆପଣ ଶୋଇଲା ବେଳେ ଗୋଟେ ମୟୂର ଚନ୍ଦ୍ରିକା ତକିଆ ତଳେ ରଖିକି ଶୋଉଛନ୍ତି, ତାହେଲେ ଆପଣଙ୍କୁ ମାନସିକ ସ୍ପଷ୍ଟତା ମିଳିବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ଶୋଇଲା ବେଳେ ତକିଆ ତଳେ ଗୋଟେ ତେଜପତ୍ରରେ ନିଜର ୱିଶ୍ ଲେଖିକି ଶୋଉଛନ୍ତି, ତାହେଲେ ତାହା ବହୁତ ଜଲ୍ଦି ପୂରଣ ହେବ। ଆଶା କରୁଛି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ତ ନିଶ୍ଚିନ୍ତ ଭାବରେ ସେଭ୍ କରିଦେବେ ଆଉ ନିଜର ପରିବାରଙ୍କ ସହିତ ସେୟାର କରିବେ ଆଉ ଫଲୋ କରିବାକୁ ବିଲକୁଲ ଭୁଲିବେନି। ରାଧେ ରାଧେ।